ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଔଷଧପାଳ ପଞ୍ଚାୟତର ମାନ୍ତିରି ଗ୍ରାମ ଦେଇ ପ୍ରବାହିତ କୁସେଇ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିବା ପରେ ମାନ୍ତିରିର ବହୁ ପୁରାତନ ବନ୍ଧରେ ଅତଡ଼ା ଖସିବା ଆରମ୍ଭ ହୋଇଛି। ଏହି ବନ୍ଧ ହରିକଂଶ ଓ ମଝିପାଳ ଗ୍ରାମକୁ ସଂଯୋଗ କରୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ନଦୀ କୂଳରେ ଥିବା ଘରଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। 1.5 କିଲୋମିଟର ଲମ୍ବ ବିଶିଷ୍ଟ ଏହି ବନ୍ଧରେ ଗତ 10 ବର୍ଷ ଧରି ପଥର ପେକିଂ କିମ୍ବା ମରାମତି କାର୍ଯ୍ୟ ହୋଇନଥିବାରୁ ବର୍ତ୍ତମାନର ପରିସ୍ଥିତି ଚିନ୍ତାର ବିଷୟ ପାଲଟିଛି। ଏହାକୁ ନେଇ ଜଳ ସମ୍ପଦ ବିଭାଗର କାର୍ଯ୍ୟପ୍ରଣାଳୀ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ବନ୍ଧର ସ୍ଥିତି ଓ ବନ୍ୟା ପ୍ରଭାବିତ ଅଞ୍ଚଳର ବାସ୍ତବ ଚିତ୍ର ଅନୁଧ୍ୟାନ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ସମବାୟ ମନ୍ତ୍ରୀ ପ୍ରଦୀପ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ମାନ୍ତିରି ବନ୍ଧ ପରିଦର୍ଶନ କରିଥିଲେ। ଏହି ଟିମ୍ରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା ରମଣୀ ରଞ୍ଜନ ବଳସାମନ୍ତ, ଦାନଗଦି ବିଡିଓ ପ୍ରଦୀପ କୁମାର ସେଠୀ, ବରିଷ୍ଠ ବିଜେପି ନେତା ପ୍ରତାପ ଚନ୍ଦ୍ର ଧୀର, ସମାଜସେବୀ ସୁଧାଂଶୁ ଶେଖର ଭଞ୍ଜ, ବିଜେପି ଯୁବ ସଭାପତି ଅଜୟ କୁମାର ରାଉତ ଏବଂ ବିଜେପି ନେତା ଲମ୍ବୋଦର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷା ପରେ ବନ୍ଧରେ ଯଥାଶୀଘ୍ର ପଥର ପେକିଂ ଓ ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ ଜଳ ସମ୍ପଦ ବିଭାଗକୁ ଅବଗତ କରିଥିବା ସୂଚନା ମିଳିଛି। ବନ୍ୟା ପରିସ୍ଥିତିକୁ ନେଇ ପ୍ରଶାସନ ସତର୍କ ଥିବା ବେଳେ ସ୍ଥାନୀୟ ଲୋକମାନେ ଶୀଘ୍ର ସ୍ଥାୟୀ ସମାଧାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।